ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯିଏ ମନକୁ ଆୟତ୍ତ କରେ ନାହିଁ ତା ପାଇଁ ମନ ସବୁଠାରୁ ବଡ଼ ଶତ୍ରୁ। ସେଥିପାଇଁ ନିଜ ମନକୁ ଆୟତ୍ତ କରନ୍ତୁ। ମନ ହିଁ ଆମକୁ କାହା ସହ ମିତ୍ର ତ କାହା ସହ ଶତ୍ରୁ କରାଏ। ମଣିଷ ଯାହା ଚାହିଁବ ତାହା ନିଜକୁ ବନେଇ ପାରିବ ଏବଂ ଯାହା ଚାହିଁବ ତାହା ପାଇପାରିବ। ବାସ୍ ମଣିଷକୁ ସମ୍ପୂର୍ଣ୍ଣ ଶ୍ରଦ୍ଧା ଓ ବିଶ୍ୱାସ ସହ କର୍ମ କରିବାକୁ ପଡ଼ିବ। ଯିଏ ଜନ୍ମ ନେଇଛି ସାଙ୍ଗମାନେ ତାର ମୃତ୍ୟୁ ନିଶ୍ଚିତ। ଯାହା ହୋଇଯାଇଛି ସେ କଥାକୁ ନେଇ ଦୁଃଖ ପ୍ରକାଶ କରନ୍ତୁ ନାହିଁ। ଭଗବାନ କାହାକୁ ଦୁଃଖ ଦିଅନ୍ତି ନାହିଁ। ଦୁଃଖ ଦିଏ ତ ଆମର କର୍ମ। ଯଦି ଆମେ ଖରାପ କର୍ମ କରିବା ତେବେ କର୍ମ ଫଳ ମଧ୍ୟ ଖରାପ ପାଇବା। ଭରସା ଓ ଆଶୀର୍ବାଦ କେବେ ଦେଖାଯାଏ ନାହିଁ, କିନ୍ତୁ ଅସମ୍ଭବକୁ ସମ୍ଭବ କରି ଦେଇଥାଏ ସାଙ୍ଗମାନେ।